ଭଲ ଥିଲା, ବହୁତ ଭଲ ଥିଲା। 3.5-4 ଘଣ୍ଟାରେ ଆସିକିନା ଭୁବନେଶ୍ୱରରେ ପହଞ୍ଚିବା, ଆଗରୁ ମିନିମମ୍ 10-12 ଘଣ୍ଟା ଲାଗୁଥିଲା। ଅବିକା ସେଇ ଦୃଷ୍ଟିରୁ ବହୁତ ସୁବିଧା, ବହୁତ ସୁବିଧା। ଅବିକା ତ ସୁବିଧା ତ ଭଲ ଥିଲା। ଅବିକା ପ୍ରଥମ ପ୍ରଥମେ ନୂଆ ନୂଆ ବୋଧେ 22,000 ଫ୍ଲାଇଟ୍ ଅଛି ଟୁ ଆଣ୍ଡ ଫ୍ରୋ, ଭଲ ଥିଲା। ଫ୍ଲାଇଟ୍ ପୁରା ଫୁଲ୍ ଥିଲା, କାଫି ଲୋକ ଆସିଛନ୍ତି। ଆଜି ନା ମୁଁ ତ ସେଠି ରୁହେ, ମୁଁ ଆଜି ଆସିଲି, ତାପରେ ଫେରିଯିବି, 7 ଦିନ ପରେ ଫେରିଯିବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏତେ ଦିନ ପରେ ଗୋଟେ କାମ ହେଲା, ବହୁତ ବହୁତ ଧନ୍ୟବାଦ। ଏଇଟା ତ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେତେ ଦୂର ଆମେ ଆଶା କରିଥିଲୁ, ବହୁତ ଆମେ ବି ଇଏ କରୁଥିଲୁ, ସଫର କରୁଥିଲୁ କି ଡାଇରେକ୍ଟ ଫ୍ଲାଇଟ୍ କେବେ ଆସିବ, କେବେ ଆସିବ, ଡାଇରେକ୍ଟ ଫ୍ଲାଇଟ୍ କେବେ ହେବ। ଯାହା ହଉ ଏତେ ଦୂର ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି, ଏଇଟା କି ମତଲବ ଡାଇରେକ୍ଟ ଫ୍ଲାଇଟ୍ ହେଇଗଲା। ଆମେ 4 ଘଣ୍ଟା 4.5 ଘଣ୍ଟାରେ ଆସି ପହଞ୍ଚିଗଲୁ। ଯେତେ ମତଲବ କହିବା ପାଇଁ ଗଲେ ଏଇଟା ବହୁତ ବଡ଼ ପଦକ୍ଷେପ, ଆମେ ବହୁତ ବି ଖୁସି ଅଛୁ। ମୋର ନେକ୍ସଟ ରିଟର୍ନ ଅଛି ମୋର 28 ଜୁନ୍। ବହୁତ ଭଲ ମତଲବ ପ୍ରାଇସ୍ର ଦେଖିବା ପାଇଁ ଗଲେ ସବୁ ଫ୍ଲାଇଟ୍ ଠୁ ବହୁତ ଚିପ୍ରେ ଅଛି। ଏଇଟା ଆମେ ଅନଲାଇନ୍ରେ ବୁକ୍ କରିଥିଲୁ ଟିକେଟ୍ଟା, ଟିକେଟ୍ଟା ସେହି ହିସାବରେ ଯେଉଁ ଟାଇମ୍ରେ ଯେଉଁ ରେଟ୍ଟା ଚାଲୁଛି ସେହି ହିସାବରେ ଆମକୁ ମିଳିଥିଲା, ଆଠୁ ବି କମ୍ ରେଟ୍ରେ ବି ମିଳୁଛି। ଆଜି ବହୁତ ଭଲ ଲାଗିଲା, ଆଉ ଡାଇରେକ୍ଟ ଫ୍ଲାଇଟ୍ ହେଇଥିବାରୁ ଆମର ଯେଉଁ ନବୀନ ପଟ୍ଟନାୟକ କେତେ ଦିନ ପରେ ବହୁତ କିଛି କରିଛନ୍ତି, ବହୁତ ବହୁତ ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ଆମକୁ ବେଶୀ ସମୟ ଲାଗୁଥିଲା, ୱେଟ୍ କରିବାକୁ ପଡ଼ୁଥିଲା। ଆମକୁ କନେକ୍ଟ ଫ୍ଲାଇଟ୍ ନେଲା ବେଳକୁ ବହୁତ ଟାଇମ୍ ଲାଗୁଥିଲା, ଯେତେ ଯେମିତି ବି କନେକ୍ଟ ଫ୍ଲାଇଟ୍ ଦିଲ୍ଲୀ ହଉ, ମୁମ୍ବାଇ ହଉ, ବେଙ୍ଗଲୋର, ହାଇଦ୍ରାବାଦ, ବହୁତ ଟାଇମ୍ ଏଠି ୱେଟ୍ କରିବାକୁ ପଡ଼ୁଥିଲା। ଏଠି ଯେତିକି ସମୟ ବି ହେଉଥିଲା ବି ବହୁତ ଖୁସି ଏବେ ଲାଗିଲା। ଆମକୁ ବହୁତ ବହୁତ ଧନ୍ୟବାଦ। ଏବେ 500 ଦିରାମ ରହୁଛି, ବେଶୀ କିଛି ନାହିଁ, ବାଜେ ତ 10,000 ବେଶୀ ବି କିଛି ନାହିଁ, 10,000-12,000 ଭିତରେ ରହୁଛି ବି ପ୍ରାଇସ୍। ଆଗରୁ ଥିଲା ବେଶୀ ଥିଲା, 15,000-18,000 ବି ଆସୁଥିଲା ଯେତେବେଳେ ବି ଯେତେବେଳେ କନେକ୍ଟ ଫ୍ଲାଇଟିଂ ରହୁଥିଲା। ଏବେ ବହୁତ ଖୁସି ଲାଗିଲା ଏବେ ପ୍ରାଇସ୍। ଯାତ୍ରା ତ ଆମର କଣ୍ଟିନ୍ୟୁ ଅଛି, ଏବେ କିଛି ଇଏ ନାହିଁ, ଏବେ ତ ଆମେ ତ ଛୁଟିରେ ଏବେ ରହିଛୁ, ଏବେ କିଛି ନାହିଁ। ଧନ୍ୟବାଦ, ଥ୍ୟାଙ୍କ ୟୁ।